ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁଙ୍କ ଉପରେ ବର୍ତ୍ତମାନ ପୋଜିସନରେ ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି, ଯଦି ଏଇଭଳି ଭାବରେ କଣ୍ଟିନ୍ୟୁ ରହେ ତାହେଲେ ନିଶ୍ଚିନ୍ତ ଭାବରେ ସେ ଭାରତ ଏବଂ ବାଂଲାଦେଶ ବର୍ଡର ମଧ୍ୟରେ କ୍ରସ୍ କରି ଭାରତରେ ପଶିବାକୁ ପୁରା ଚେଷ୍ଟା କରିବେ। କାରଣ 1,30,00,000 ଲୋକ ଯୋଉଟାକି ହିନ୍ଦୁ ଲୋକ ଅଛନ୍ତି ଯୋଉଠି ବାଂଲାଦେଶରେ, ସେମାନେ ନିଶ୍ଚିତ ଭାବରେ ବର୍ଡର ପାଖରେ ଆସି ପହଞ୍ଚି ସାରିଲେଣି। କାରଣ ସେ ଜାଣିଛନ୍ତି ଯେ ବର୍ତ୍ତମାନ ଯୋଉ ବାଂଲାଦେଶୀ ମୁସଲିମ ଅଛନ୍ତି, ସେମାନେ ମାନେ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରିଚାଲିଛନ୍ତି, ମାରି ଚାଲିଛନ୍ତି ଛୋଟ ପିଲା ପାଖରୁ, ଏବଂ ଝିଅମାନଙ୍କୁ ରେପ୍ କରି ଚାଲିଛନ୍ତି। ଏବଂ ସେଇଭଳି ଭାବରେ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କୁ ସେଭ୍ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଯେ କହୁଛନ୍ତି ଯଦି ଯଦି ଆପଣମାନେ ଭାରତୀୟ ମାନଙ୍କୁ କହୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ଯଦି ଆପଣମାନେ ଆମକୁ ନ ରକ୍ଷା କରନ୍ତି ତାହେଲେ ଆମକୁ ଏଠି ମରିଯିବୁ। ନିଶ୍ଚିତ ଭାବରେ ସେ ବିଏସ୍ଏଫ୍ ବର୍ଡର ପାଖରେ ଆସି ପହଞ୍ଚି ସାରିଛନ୍ତି। ଆପଣ ମତରେ କ'ଣ ଠିକ୍ ନା ଭୁଲ କମେଣ୍ଟ କରି କହିବେ, ଏବଂ ଭାରତରେ ଏଇଭଳି ଭାବରେ ଯଦି ଆସି ପହଞ୍ଚନ୍ତି ତାହେଲେ ଭାରତର ଅବସ୍ଥା କ'ଣ ହବା ଆପଣ କମେଣ୍ଟ କରି କୁହନ୍ତୁ।